କିଛି ଦିନ ତଳେ ଆପଣ ଦେଖିଥିବେ ପାହାଡ଼ ଅଞ୍ଚଳର ଆପାର୍ଟମେଣ୍ଟରୁ ଲୁଟ୍ ହେଉଥିଲା, ଏବଂ ବିଶେଷ କରି ଯେଉଁ ଘରେ ଲୋକ ରହୁନଥିଲେ ସେଭଳି ଘରକୁ ଟାର୍ଗେଟ୍ କରୁଥିଲେ ଲୁଟେରା। ଏବେ କିନ୍ତୁ ଆଉ ଭୟ କରୁନାହାନ୍ତି, ଲୋକ ଥିବା ଅବସ୍ଥାରେ ଘରେ ଲୁଟ୍ କରୁଛନ୍ତି, ଲୋକଙ୍କୁ ଘରେ ତାଲା ପକାଇ ଆଉ ଗୋଟେ ରୁମ୍ରୁ ଲୁଟ୍ କରୁଛନ୍ତି। ଗତକାଲି ରାତିରେ ଏଭଳି କିଛି ଚିତ୍ର ଏ ଯେଉଁ ପାହାଡ଼ର ଜୟପୁର ଅଞ୍ଚଳରେ ଦେଖିବାକୁ ମିଳିଛି, ଏବଂ ରାତିରେ ଲୁଟେରା ଘରର ଛାତ ଉପରୁ ଘର ଭିତରେ ପଶି ଘରର ମାଲିକଙ୍କୁ ବାହାର ପଟୁ ତାଲା ପକାଇ ଗୋଟେ ବେଡ୍ରୁମ୍ରୁ ଯାହା ସୁନା ଅଳଙ୍କାର ଏବଂ ଟଙ୍କା ପଇସା ଲୁଟ୍ କରିଛନ୍ତି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ। ଲଗାତାର ଯେତେବେଳେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଲୁଟ୍ ହେଉଛି, କେଉଁଠି ନା କେଉଁଠି କମିଶନରେଟ୍ ପୋଲିସର ସୁରକ୍ଷା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ଘରର ମାଲିକ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇନା, ଗତକାଲି କେମିତି କ'ଣ କେଉଁ ସମୟରେ ଲୁଟେରା ପଶିଥିଲେ ଏବଂ କେମିତି ଆପଣ ଜାଣିପାରିଲେନି ନା ସେ ସମୟରେ ଆପଣଙ୍କୁ ବନ୍ଦ କରିଦେଇଥିଲେ? ଦେଖନ୍ତୁ, ଆକ୍ଚୁଆଲି ଆମେ ଜାଣିପାରିଲୁନି, ରାତି 2ଟାରୁ 4ଟା ଭିତରେ ହିଁ ଚୋରି ହେଇଛି। କାରଣ 2ଟା ଯାଏଁ ମୁଁ ନିଜେ ଚେତା ଥିଲି, ମୁଁ ସିଷ୍ଟମରେ କିଛି କାମ କରୁଥିଲି ମ୍ୟାଚ୍ ଦେଖିଲା ପରେ। ଲାଷ୍ଟ ଟାଇମ୍ 1:30 ପେଟ୍ରୋଲିଂ ଭ୍ୟାନ୍ ଯାଇଥିଲା, ପେଟ୍ରୋଲିଂ ଭ୍ୟାନ୍ ଗଲା ପରେ 2ଟା ପାଖାପାଖି ମୁଁ ଶୋଇଥିଲି। ସକାଳୁ ମୋର ପୁତୁରାକୁ ମୁଁ ସ୍କୁଲ ଛାଡ଼ିବା ପାଇଁ ବାହାରିଲି, ବାହାରିଲା ବେଳକୁ ମୋ ରୁମ୍ଟାକୁ କିଏ ବାହାରୁ ଦେଇଦେଇଛି। ତ ମୁଁ ମୋ ଭଉଣୀକୁ ଫୋନ୍ କରି ତଳୁ ଡାକିଲି, ମୋ ରୁମ୍ କିଏ ବାହାରୁ ଦେଇଦେଇଛି। ତ ସେ ଆସି ଯେତେବେଳେ କବାଟ ଖୋଲିଲା, ସେ ଦେଖିଲା ଛାତ କବାଟ ଖୋଲା ଅଛି, ଆଉ ତା'ର ହଠାତ୍ ଡାଉଟ୍ ହେଲା କି ଏଇ ଗ୍ରିଲ୍ଟା ବି ଖୋଲା ଅଛି। କାରଣ ବାପା ନର୍ମାଲି ସକାଳୁ ଉଠି ବୁଲିବାକୁ ଯାଆନ୍ତି, କିନ୍ତୁ ଦେଖିଲା ବାପା ଶୋଇଥିଲେ, ଆଉ ବାପା ଗଲେ ବାପା ମେନ୍ ଗ୍ରିଲ୍ରୁ ଯାଆନ୍ତି, ବାପା ଏପଟ ଗ୍ରିଲ୍ରୁ ଯାଆନ୍ତି ନାହିଁ। ତ ସେଠି ଏଇ ଗ୍ରିଲ୍ ଖୋଲା ହେଇଥିଲା, ଛାତ କବାଟ ଖୋଲା ହେଇଥିଲା, ମୋତେ ବାହାରୁ ବନ୍ଦ କରାହେଇଥିଲା, ଆଉ କେବଳ ସେ ଗୋଟିଏ ରୁମ୍ରେ ପଶିଛନ୍ତି। ଗୋଟିଏ ରୁମ୍ରୁ କେବଳ ନଗଦ ଏବଂ ସୁନା ଚେନ୍ ଆଉ ସୁନା ଜିନିଷ କିଛି ନେଇକି ପଳାଇଛନ୍ତି। ମୋବାଇଲ୍ ସାଇଡ଼୍ରେ ଥିଲା କିନ୍ତୁ ମୋବାଇଲ୍ ନେଇନାହାନ୍ତି। ତା'ପରେ ନେଇକି ଏଇ ଅନ୍ୟ ରୁମ୍କୁ ଯାଇଛନ୍ତି, ସେଠୁ ଚାବି ଧରିଛନ୍ତି, ଚାବି ଆଣିକି ଗେଟ୍ ଖୋଲିକି ସେଇ ବାଟୁ ଡେଇଁକି ପଳାଇଛନ୍ତି। ଘରେ ଲୋକ ଥିବା ଅବସ୍ଥାରେ ଚୋରି ହେଉଛି, କ'ଣ ଲୁଟେରା ଭୟ କରୁନାହାନ୍ତି? ଆଜିକାଲି ଆଜ୍ଞା ଏଇଟା ଗୋଟେ ପେସା ହୋଇଗଲାଣି ଲୋକମାନଙ୍କର, ଖାଲି ମାଗଣା କେମିତି ମିଳିବ, ଶସ୍ତାରେ କେମିତି ମିଳିବ ସେଇ ଚକ୍କରରେ ରହିଲେ। କେତେ ଟଙ୍କାର ଜିନିଷ ପାଖାପାଖି ପାଖାପାଖି ତଥାପି 3 ଲକ୍ଷ ହୋଇଯିବ। କ'ଣ କ'ଣ ଜିନିଷ? ସୁନା 3 ଭରି ଗୋଟେ ଅଛି ଚେନ୍ଟା, ତା ସହିତ 2 ଦ୍ରା ମୁଦି ଏବଂ ମାଆଙ୍କ କାନଫୁଲ ଅଛି, ତା ସହିତ କ୍ୟାସ୍ ଅଛି 25,000। କ୍ୟାସ୍ ଏବଂ ସୁନା ଲୁଟ୍ ହେଇଛି, ଏବଂ ଯାହା ଘର ମାଲିକ କହୁଥିଲେ ଆପଣ ଜାଣିଥିବେ ଯେ ଲୁଟେରା ଘରକୁ ପଶିଥିଲେ, ଘର ଲୋକ ଯେଉଁ ସମୟରେ ଶୋଇଥିଲେ ସେ ସମୟରେ ଲୁଟ୍ କରିଥିଲେ। ତେଣୁ କେଉଁଠି ନା କେଉଁଠି ଯେଉଁ ଲଗାତାର ଭାବରେ ଆପାର୍ଟମେଣ୍ଟ ଏବଂ ଘରୁ ଲୁଟ୍ ହେବା, ପୋଲିସର ସୁରକ୍ଷା ଉପରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ମାଉସୀ, ଆପଣ ଘରେ ଥିଲେ, ଯେଉଁ ଆସିକି କିଛି ସାଉଣ୍ଡ ଆପଣ ଜାଣିପାରିଲେନି? କିଛି ସାଉଣ୍ଡ ଆମେ ଜାଣିନୁ। କେମିତି ସକାଳୁ କେମିତି ଜାଣିଲେ? ସକାଳୁ ନାତି ସ୍କୁଲ ଯିବ ତ, ଡିପିଏସ୍ରେ ପଢ଼ୁଛି, ସିଏ ଉପରେ ଶୁଏ ତା ଦାଦା ପାଖରେ, ସିଏ ଡାକିଲା ଯେ ମୋତେ କବାଟ ଖୋଲ, ମୁଁ ଯିବି ବାହାରକୁ। ମୋ ଝିଅ ଟିକି ଆଇଲୁ, ଜିନିଷ ଯାଇଛି ମୋର, ହଁ 25-30 ହଜାର ଟଙ୍କା ଯାଇଛି ମୋର, କାନର 2ଟା ଯାଇଛି, ମୁଦି ଯାଇଛି 1.5 ଭରିର, ଚେନ୍ଟା ସେଇଟା ଗୁଡ଼ା ରଖେ 2 ଭରି 1.5 ଭରିର ଚେନ୍ଟା। ଘରେ ଲୋକ ଘରେ ଥିବା ଅବସ୍ଥାରେ ଏବେ ଭୟ କରୁନାହାନ୍ତି, ଲୁଟେରା ଲୁଟ୍ କରୁଛନ୍ତି, କ'ଣ ପୋଲିସକୁ ଭୟ ରହୁନାହିଁ କି ଆପଣମାନେ ଯେତେବେଳେ ଘରେ ରହୁଛନ୍ତି? ସେଇଟା ତ ପୋଲିସକୁ ପଚାରିଲି, ତାଙ୍କ ଭ୍ୟାନ୍ ବି ଯାଇଛି 1.5 ଘଣ୍ଟା ଭିତରେ, ତା 1:30 ପାଖାପାଖି ତାଙ୍କ ପୋଲିସ ଭ୍ୟାନ୍ ବୁଲୁଛି ନା, 2ଟାରୁ 3ଟା 4ଟା ଭିତରେ ହିଁ ସେ ପଶିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କେତେବେଳେ ପୋଲିସ ଭ୍ୟାନ୍ ଯାଇଥିଲା? 1:30-1:30 ଭିତରେ ଭ୍ୟାନ୍ ପେଟ୍ରୋଲିଂ ହେଇଛି, PCR ଯାଇଛି, ଏପଟେ କ୍ରସ୍ କରିଛି, ତାପରେ ମେବି ସେଇଟା 2:30-4 ଓ'କ୍ଲକ୍ ଭିତରେ ମ୍ୟାଟରଟା ହେଇଥିବ। ଲଗାତାର 2 ଦିନ ତଳେ ମଧ୍ୟ ଏଠି ଗୋଟେ ପାହାଡ଼ର ଆପାର୍ଟମେଣ୍ଟରେ ଲୁଟ୍ ହେଇଥିଲା, ଏବେ ଆପଣଙ୍କ ଘରେ ଲୁଟ୍ ହେଇଛି, ଲୁଟ୍ରେ କ'ଣ ଆଉ ଭୟ କରୁନାହାନ୍ତି ପୋଲିସ? ସେଇଟା ତ ବେଟର ପୋଲିସ ମାନେ କହିପାରିବେ, ମୋତେ କାହିଁ ଲାଗୁନି, ସେଥିପାଇଁ ତ ଆମେ ଦେଉଛୁ। ଯଦି ଏତେ ପେଟ୍ରୋଲିଂ ପରେ ବି 1:30 ପେଟ୍ରୋଲିଂ ହେଇଛି, ତା'ପରେ 1 ଆୱାର୍ ପରେ ମଧ୍ୟ ସେଇଟା ସେମାନେ ଆଟେମ୍ପ୍ଟ କରିଛନ୍ତି, ତ ଡେଫିନେଟଲି ସେମାନଙ୍କ ସବୁ ମ୍ୟାଟର୍, ତାଙ୍କର ବି ଯେମିତି ପୋଲିସ ନଜର, ସେମାନେ ବି ସେମିତି ନଜର ରଖିଥିବେ, ଡର ନଥିବ ବୋଲି ସାହସ କରୁଛନ୍ତି। ଯଦି ଏତେ ଲୋକ ଥାଇକି ସେମାନେ ଘରେ ସାହସ କରିପାରିଲେ ପଶିବାକୁ, ସେଇଟା ତ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ପଟେ ଆପଣ ଯଦି ଦେଖିବେ ବର୍ତ୍ତମାନ ସବୁ ଛକରେ ବ୍ଲକିଂ ଚାଲିଛି, ଚେକିଂ ଚାଲିଛି, ନିର୍ବାଚନକୁ ନେଇ ପୋଲିସ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଥିବା କଥା କହୁଛି, ଅନ୍ୟପଟେ କିନ୍ତୁ ରାଜଧାନୀରେ ଲଗାତାର ଭାବରେ ଲୁଟ୍ ହେଉଛି, ଏବଂ ସବୁଠୁ ବଡ଼ କଥା ହେଉଛି ଘରେ ଲୋକ ଥିବା ଅବସ୍ଥାରେ ଲୁଟେରା ଘରେ ପଶିବା, ଲୋକଙ୍କୁ ବାହାର ପଟୁ ତାଲା ଦେବା, ଏବଂ ତା ସହିତ ଲୁଟ୍ କରି ଜିନିଷପତ୍ର ନେଇଯିବା, କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଉପରେ, ଲୋକଙ୍କ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।